ଜିପି ଇନ୍ସପେକ୍ସନରେ ଆସିଥିଲି ତ ମାନେ ତାଲା ପକେଇଛନ୍ତି ବଟ୍ ଲିଖିତ ଭାବରେ ତ ମୋତେ କିଛି ଦେଇନାହାନ୍ତି ତେଣୁ ମୁଁ ଜାଣିପାରୁନାହିଁ କି ହିତାଧିକାରୀ ଅଛନ୍ତି କି ଆଉ କିଏ ଅଛନ୍ତି ବଟ୍ ପବ୍ଲିକ ଅଛନ୍ତି ବାହାରେ ମୁଁ ସେତିକି ଜାଣିପାରୁଛି ଧକ୍କା ପନ୍ଧିଆ ତ ମୁଁ କହିପାରିବିନି କିନ୍ତୁ ଯେଉଁ ଇସ୍ୟୁ ହେଇଛି ଏଇଟା ବାଲିକୁ ନେଇକି ହେଇଛି ଯେଉଁଥିପାଇଁ କି ଯେଉଁ ବାଲିର ଚୋରା ଚାଲାଣ ହେଉଥିଲା ତାକୁ ଆଇଆଇସି ଏନ୍ଫୋର୍ସମେଣ୍ଟ କରୁଛନ୍ତି ସେଥିପାଇଁ କିଛି ହିତାଧିକାରୀ ବି ଘର କରିପାରୁନାହାନ୍ତି ବୋଲି ବି ଅବଜେକ୍ସନ୍ ଦେଇଛନ୍ତି ମୋ ପାଖରେ କିନ୍ତୁ ତାର ତ ଦାୟିତ୍ୱ ମୋ ହାତରେ ନାହିଁ ଯେଉଁଟା ମୁଁ ତହସିଲଦାରଙ୍କ ସହିତ କଥା ହେଇଛି ସବ୍ କଲେକ୍ଟରଙ୍କ ସହିତ କଥା ବି ହେଇଛି ଏଡିଏମ୍ଙ୍କ ସହିତ ଏବଂ ସିଡିଓ ସାର୍ଙ୍କୁ ଜଣାଇଛି ତେଣୁ ଜିଲ୍ଲା ଲେବୁଲ୍ର ଯାହା ଡିସିସନ୍ ଆଡମିସନ୍ ଦେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍କୁ ଆଇଆଇସିଙ୍କୁ ଜଣାଇଛି ଇନ୍ଦିରାବାସ ପାଇଛୁ 130,000 ଟଙ୍କା ଦେଇ ଆମେ 6,000 ଟଙ୍କା ଦେଇକି ଆମେ ବାଲି ପକେଇକି ଘର କରିପାରିବୁ ଆପଣ କୁହନ୍ତୁ ନା ଇଟା କେତେ ରଡ୍ କେତେ ସିମେଣ୍ଟ କେତେ ଆମେ କେମିତି ଘର କରିବୁ ଆମ ଘର ଫାଟିକି ରହିଲାନି ଛାତ କେତେବେଳେ ଘୁଷୁଡ଼ି ପଡ଼ିବ ବି କହିହବନି ତ ଘର ନିହାତି ଦରକାର ଆମ ଜାମରା ଯୋଉ ଇଏ ଅଛି ସେଇଟା ଘାଟ ଖୋଲା ଯାଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।